ବନ୍ଧୁ କ'ଣ କ'ଣ ଆପଣଙ୍କ ଜୀବନରେ ଧନଜନିତ ସମସ୍ୟା ଲାଗି ରହିଛି କି? ଆପଣ ଯେତେ ରୋଜଗାର କଲେ ବି ମଧ୍ୟ ଟଙ୍କା ଅଣ୍ଟୁ ନାହିଁ, ଚାକିରିରେ ସମସ୍ୟା ଦେଖାଯାଉଛି, ପ୍ରେମ ଜୀବନରେ ସମସ୍ୟା ଦେଖାଯାଉଛି, ଆପଣ କୌଣସି ବଡ଼ ବିମାରୀରେ ପୀଡ଼ିତ ଅଛନ୍ତି, ଆପଣ କରଜର ମାୟାଜାଲରେ ଫସିଯାଇଛନ୍ତି, ତେବେ ଆଜିର ଏହି ଭିଡ଼ିଓଟିକୁ ଆପଣଙ୍କ ଫାଇଦା ପାଇଁ ଥରୁଟିଏ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଶ୍ରାବଣ ମାସର ଆରମ୍ଭ ହୋଇସାରିଛି। ତ ଏହି ଶ୍ରାବଣ ମାସରେ ଚୁପଚାପ ଘରକୁ ନେଇ ଆସନ୍ତୁ ଏହି ଗଛର ଚେରକୁ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଏହି ଗଛ ଯେଉଁ ଆପଣ ଏହି ଭିଡ଼ିଓରେ ଦେଖୁଛନ୍ତି, ଆପଣ ଏହି ଗଛକୁ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ ଏବଂ ଅଣଦେଖା ମଧ୍ୟ କରିଦେଇଥିବେ। ଏମିତି ବି ହୋଇପାରେ ଯଦି ଏହି ଗଛ ଆପଣଙ୍କର ଘର ପାଖରେ ଥିବ, ତ ଆପଣ ଏହାକୁ ଉପାଡ଼ିକି ଫୋପାଡ଼ି ଦେଇଥିବେ। ବନ୍ଧୁଗଣ, ଏହା କୌଣସି ଜଙ୍ଗଲୀ ଗଛ ନୁହେଁ, ବରଂ ଏହା ଏକ ଏମିତି ଗଛ ଅଟେ ଯେଉଁଥିରେ ଭଗବାନ ଭୋଳାନାଥ, ଭଗବାନ ଶନିଦେବ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆପଣଙ୍କୁ କହିଦେଉଛୁ, ଏହି ଗଛର ମୂଳରେ ମା ଗଙ୍ଗାଙ୍କର ବି ବାସ ହୋଇଥାଏ। ଏହି ଗଛର ଯଦି ଆପଣଙ୍କୁ ତାନ୍ତ୍ରିକ ଗୁଣ ଏବଂ ଆୟୁର୍ବେଦିକ ଗୁଣ ଜଣାପଡ଼ିଯିବ, ତ ଏହି ଗଛକୁ ଆପଣ ଆପଣଙ୍କର ଦିନଚର୍ଯ୍ୟାର କାମରେ ସାମିଲ କରିପାରିବେ। ଯଦି ଆପଣ ଆପଣଙ୍କର ଜୀବନରେ ଗରିବୀ, ଦରିଦ୍ରତା, କଷ୍ଟ, ଦୁର୍ଭାଗ୍ୟ କାରଣରୁ ଚିନ୍ତିତ ଥିଲେ, ତ ବିଶ୍ୱାସ କରନ୍ତୁ, ଏହି ଗଛର ବ୍ୟବହାର କରି ଆପଣ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ସରଳ ଭାଷାରେ କହିଲେ, ଯଦି ଆପଣଙ୍କର ଜୀବନରେ ଧନ କାରଣରୁ ଚିନ୍ତିତ ଥିଲେ, ଆପଣଙ୍କ ପାଖକୁ ଧନ ଆସୁନଥିଲା, ଧନ ଆସିବାର ସମସ୍ତ ମାର୍ଗ ବନ୍ଦ ହୋଇଯାଇଥିଲା, ଏବଂ ଏହି ଗଛର ଯଦି ସଠିକ ଉପାୟରେ ସାଧନା କରିନେବେ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନରେ ଧନର ଆଗମନ ହେବ। ପଇସା ଆପଣଙ୍କ ପାଖକୁ ଚୁମ୍ବକ ପରି ଆକର୍ଷିତ ହୋଇ ଆସିବ। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ବିନାଶ କରିବାକୁ ଚାହୁଁଛନ୍ତି, ତେବେ ଏହି ଗଛର ଯଦି ସଠିକ ଉପାୟରେ ସାଧନା କରିନେବେ, ଭଗବାନ ଶନିଦେବଙ୍କୁ ଖୁସି କରିଦେବେ, ଆପଣଙ୍କର ଶତ୍ରୁଙ୍କର ବିନାଶ ହୋଇଯିବ। ଯଦି ଆପଣ ଆପଣଙ୍କର ଜୀବନରେ କୌଣସି ଅନ୍ୟ ସମସ୍ୟା ନେଇ ଚିନ୍ତିତ ଥିଲେ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ୍ ଦେଉନଥିଲା, ତ ଆପଣଙ୍କୁ ଏହି ଗଛର ସଠିକ ସାଧନା କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କୁ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ମିଳିବ। ବିଶ୍ୱାସ କରନ୍ତୁ, ଆପଣଙ୍କର ଜୀବନରେ କାଳ ବି ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ, କାରଣ କାଳର କାଳ ଭଗବାନ ଭୋଳାନାଥ ଯଦି ଆପଣଙ୍କର ଉପରେ ହାତ ରଖିଦେବେ, ତେବେ ବିଶ୍ୱାସ କରନ୍ତୁ, ଏବେ ବି ଆପଣଙ୍କର କିଛି ବି କେହି କ୍ଷତି କରିପାରିବ ନାହିଁ। ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଭଗବାନ ଶିବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହକାରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ, କାରଣ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦ ଆପଣଙ୍କର ଉପରେ ସର୍ବଦା ବନି ରହୁ, ଆପଣଙ୍କର କେହି କିଛି ବି କ୍ଷତି କରିନପାରୁ। ବନ୍ଧୁଗଣ, ଏହି ଗଛର କେଉଁ ଭାଗର ପ୍ରୟୋଗ କେମିତି କରିବାକୁ ହେବ, ଏହା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ଯେଉଁ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିବୁ। ଏହି ଗଛର ଦୁଇଟି ଗୁଣ ରହିଅଛି, ଆୟୁର୍ବେଦିକ ଗୁଣ ଏବଂ ତାନ୍ତ୍ରିକ ଗୁଣ। ଆୟୁର୍ବେଦିକ ଗୁଣ ମାନେ, ଯଦି ଆପଣ ବଡ଼ ବଡ଼ ରୋଗ ପାଇଁ ଚିନ୍ତିତ ଅଛନ୍ତି, ମାନେ ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ଆପଣଙ୍କର ବିମାରୀରେ ଏବଂ ଆପଣଙ୍କୁ ଫାଇଦା ମିଳୁନାହିଁ, ଏହି ଗଛର ଆପଣ ବ୍ୟବହାର କରିଦିଅନ୍ତୁ ସଠିକ ଉପାୟରେ। ବିଶ୍ୱାସ କରନ୍ତୁ, ଆପଣଙ୍କର ବିମାରୀ ଧୀରେ ଧୀରେ ଭଲ ହୋଇଯିବ। ଏଥିପାଇଁ ଏହି ଗଛର ମହତ୍ତ୍ୱ ଆୟୁର୍ବେଦରେ ବହୁତ ଅଧିକ ରହିଅଛି। ଯଦି ଆପଣ ଏହାର ତାନ୍ତ୍ରିକ ଗୁଣ ବିଷୟରେ ଜାଣିନେବେ, ତ ବିଶ୍ୱାସ କରନ୍ତୁ, ଆପଣଙ୍କର ଜୀବନରେ କେବେ ବି ଆପଣଙ୍କୁ କଷ୍ଟ ଦେଖିବାକୁ ମିଳିବ ନାହିଁ, ଧନ ଆପଣଙ୍କ ପାଖକୁ ମାଡ଼ି ଆସିବ। ଏହି ଗଛର ନାମ ଅଟେ ଅପମାର୍ଗ ଗଛ। ଏହା ଓଡ଼ିଶାରେ ବହୁତ ଅଧିକ ଦେଖାଯାଇଥାଏ। ଆପଣଙ୍କ ଏରିଆରେ ଏହି ଗଛକୁ କେଉଁ ନାମରେ ଜଣାଯାଏ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହାକୁ ଅପମାର୍ଗ ଏଥିପାଇଁ କୁହାଯାଏ କାହିଁକିନା ଏହା ଓଲଟା ଚାଲିଥାଏ। ଏହି ଗଛର ବୀଜ ବା ଉପରି ଭାଗ ଓଲଟା ଚାଲିଥାଏ। ଆପଣ ଅଲଗା ଗଛଲତା ଦେଖିଥିବେ,
ସେମାନଙ୍କର ବୀଜ ଯେଉଁ ରହିଥାଏ ତାହା ସିଧା ଉଠିଥାଏ, କିନ୍ତୁ ଏହି ଗଛର ବୀଜ ଓଲଟା ଉଠିଥାଏ। ଏଥିପାଇଁ ଆୟୁର୍ବେଦିକ ଭାଷାରେ ଏହାକୁ ଅପମାର୍ଗ କୁହାଯାଏ। ଏହାର ବୀଜ ଯେଉଁ ଓଲଟା ଉଠିଥାଏ ଏହା ହେଉଛି ଏହି ଗଛର ସବୁଠୁ ବଡ଼ ଖାସ ମହତ୍ତ୍ଵ। ସର୍ବପ୍ରଥମେ ଆପଣଙ୍କୁ ଏହା କହିବି, ଯଦି ଆପଣ ବାସ୍ତୁଶାସ୍ତ୍ରର ବନସ୍ପତି ଜ୍ଞାନର ଅଧ୍ୟୟନ ବର 51କୁ ଯିବେ, ସେଠାରେ ଆପଣଙ୍କୁ ସଫାସଫା ଦେଖିବାକୁ ମିଳିଯିବ। ଏହି ଗଛ ସନ୍ଥ ମହାତ୍ମା ମୁନି ଋଷିମାନେ ଏହାର ବ୍ୟବହାର କରୁଥିଲେ ପୂର୍ବକାଳରେ। ଏହି ଗଛକୁ ଧର୍ମଶାସ୍ତ୍ରରେ ଏକ ଶୁଭ ଗଛ ମାନାଯାଇଥାଏ। ମାନାଯାଇକି ଏହି ଗଛର ବ୍ୟବହାର କରି ଆପଣ ଆପଣଙ୍କର ଶରୀରର ପ୍ରୋଟିନ୍କୁ ପୂର୍ତ୍ତି କରିପାରିବେ। ପୂର୍ବକାଳରେ ସନ୍ଥ ମହାତ୍ମାମାନେ ଥିଲେ, ଯେତେବେଳେ ସେ ମାସ ମାସ ଧରି ତପସ୍ୟାରେ ଲୀନ ରହୁଥିଲେ, ଭଗବାନଙ୍କ ଆରାଧନାରେ ସେମାନେ ଏହି ଗଛର ବୀଜର ଖେଚୁଡ଼ି ବନେଇ ଖାଉଥିଲେ, ଯାହାଫଳରେ ସେମାନଙ୍କୁ 10 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ୁନଥିଲା। ଏହି ଗଛ ପ୍ରୋଟିନ୍ ମାମଲାରେ ବହୁତ ସୁନ୍ଦର ଗଛ ଅଟେ। ଏଥିପାଇଁ ସନ୍ଥ ମହାତ୍ମାମାନେ ଏହି ଗଛକୁ ନିଜ ପାଖରେ ନିଶ୍ଚୟ ରଖୁଥିଲେ। ଏହି ଗଛ ଏକ ଏମିତି ଗଛ ଅଟେ ଯାହା ଉପରେ ଅମୃତର କିଛି ବୁନ୍ଦା ପଡ଼ିଥିଲା। ଯେବେ ସମୁଦ୍ର ମନ୍ଥନ ହୋଇଥିଲା ଏବଂ ଯେବେ ଅମୃତ ଧରିତ୍ରୀକୁ ଆସିଥିଲା, ତ ଅପମାର୍ଗ ଗଛ ଉପରେ କିଛି ବୁନ୍ଦା ଅମୃତ ପଡ଼ିଥିଲା, ଯେଉଁ କାରଣରୁ ଏହାର ମୂଳରେ ମା' ଗଙ୍ଗାଙ୍କର ବାସ ହୋଇଥାଏ। ଯଦି ଆପଣ ପୁରୁଣାକାଳିଆ ଲୋକଙ୍କ ସହିତ ମିଶିବେ, ତ ଆପଣ ତ ଏହା ଜାଣିବାକୁ ପାଇବେ କି ପୂର୍ବକାଳର ବ୍ୟକ୍ତି ଏହି ଗଛର ମୂଳର ବ୍ୟବହାର ନିଶ୍ଚିନ୍ତ କରୁଥିଲେ। ସେମାନେ ଏହାର ମୂଳରେ ଦାନ୍ତ ଘଷୁଥିଲେ। ଯଦି ଆପଣଙ୍କର ମାଢ଼ିରେ ଦରଜ ଅନୁଭୂତ ହେଉଛି, ପାଇରିଆ ହୋଇଛି, ଦାନ୍ତ ହଳଦିଆ ପଡ଼ିଯାଇଛି ଏବଂ ଦାନ୍ତରେ ବ୍ୟାକ୍ଟେରିଆ ଜମିଯାଇଛନ୍ତି, ଏହା ପାଇଁ ଏହି ଗଛ ଆପଣଙ୍କ ପାଇଁ ରାମବାଣ ଉପାୟ ହୋଇପାରେ। ଏବେ ଆପଣଙ୍କୁ ପ୍ରଥମେ ଏହାର ଆୟୁର୍ବେଦିକ ଗୁଣ କହିବୁ, ତାପରେ ଏହାର ତାନ୍ତ୍ରିକ ଗୁଣ ଜଣେଇବୁ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ସବୁଠୁ ପ୍ରଥମ ଆୟୁର୍ବେଦିକ ଗୁଣ ଏହା ଅଟେ କି ଯଦି ଆପଣଙ୍କର ଦାନ୍ତରେ ବ୍ୟାକ୍ଟେରିଆ ଜମିଯାଇଛନ୍ତି ବା ପୋକ କାଟିଛି ଏବଂ ଆପଣ ମେଡ଼ିସିନ୍ ଖାଇକି ବି ଫାଇଦା ମିଳୁନାହିଁ, ତେବେ ଆପଣ ଏହି ଗଛର ମୂଳ ବା ଚେରରେ ଯଦି ଆପଣ 15 ଦିନ ପର୍ଯ୍ୟନ୍ତ ଦାନ୍ତ ଘଷିବେ, ଦେଖିବେ ଆପଣଙ୍କର ପୋକ ଦାନ୍ତ ଭଳି ସମସ୍ୟା ତୁରନ୍ତ ଠିକ୍ ହୋଇଯିବ। ମାନି ନିଅନ୍ତୁ ଆପଣଙ୍କର ମାଢ଼ିରେ ବହୁତ ଅଧିକ ଦରଜ ଅନୁଭୂତ ହେଉଛି, ଆପଣ ଚିନ୍ତାରେ ଅଛନ୍ତି। ଏହି ଗଛର ମୂଳରେ ଆପଣ 1 ମାସ ଦାନ୍ତ ଘଷି ଦିଅନ୍ତୁ। ଆପଣଙ୍କର ମାଢ଼ିରେ ଯେଉଁ କଷ୍ଟ ହେଉଥିବ ତାହା ତୁରନ୍ତ ଭଲ ହୋଇଯିବ। ଆପଣଙ୍କର ଦାନ୍ତ ହଳଦିଆ ପଡ଼ିଗଲାଣି। କୁହାଯାଏ ଅପମାର୍ଗ ଗଛର ମୂଳରେ ଦାନ୍ତ ଘଷିଲେ ଆପଣଙ୍କର ଦାନ୍ତ ମୋତି ଭଳି ଚମକିଥାଏ। ପୁରା 1 ମାସ ଘଷିବାକୁ ହେବ। କେତେ ଲୋକଙ୍କର ଆଣ୍ଠୁଗଣ୍ଠିରେ ଦରଜ ହୋଇଥାଏ, ବିନ୍ଧା ହୋଇଥାଏ, ଯେଉଁଥିରେ ଲୋକମାନେ କେତେ ମେଡ଼ିସିନ୍ ଖାଇଥାନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଥାନ୍ତି, କିନ୍ତୁ କିଛି ଫଳ ମିଳିନଥାଏ। ତେବେ ଏହି ଗଛକୁ ନେଇ ଆସନ୍ତୁ। ଏହାର ମୂଳକୁ ଆପଣ ଖରାରେ ଶୁଖେଇ ଦିଅନ୍ତୁ। ଏହାପରେ ଏହାର ପାଉଡ଼ର ବନାନ୍ତୁ। ଏହି ପାଉଡ଼ରକୁ ସୋରିଷ ତେଲରେ ଗରମ କରି ସୋରିଷ ତେଲରେ ମିଶାଇ ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ଜାଗାରେ ମାଲିସ କରନ୍ତୁ। ଏହି ଉପାୟ ଯଦି ଆପଣ 2 ମାସ ଯାଏଁ କରିନେବେ, ତେବେ ବିଶ୍ୱାସ କରନ୍ତୁ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିଥାଏ। ବନ୍ଧୁଗଣ, ଆୟୁର୍ବେଦରେ ଏହି ଗଛର ବହୁତ ଅଧିକ ମହତ୍ତ୍ଵ ରହିଅଛି। ଆମେ ଯେଉଁ ଉପାୟ ଆପଣଙ୍କୁ କହିଲୁ ଆପଣ ନିଶ୍ଚୟ ଆପଣାନ୍ତୁ। ବିଶ୍ୱାସ କରନ୍ତୁ ଆପଣଙ୍କୁ ଆଉ କେବେ ବି ମେଡ଼ିସିନ୍ ଖାଇବାକୁ ପଡ଼ିବ ନାହିଁ। ଏବେ ଜାଣିବା ଏହି ଗଛର ତାନ୍ତ୍ରିକ ଗୁଣ ବିଷୟରେ। ଧ୍ୟାନପୂର୍ବକ ଶୁଣନ୍ତୁ। ସବୁଠୁ ପ୍ରଥମ ତାନ୍ତ୍ରିକ ଗୁଣ ଯାହା ଆପଣଙ୍କୁ କହିବାକୁ ଯାଉଛୁ, ବହୁତ ଧ୍ୟାନର ସହିତ ଶୁଣନ୍ତୁ। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଶତ୍ରୁ ତାଙ୍କର ବିନାଶ କରିବାକୁ ଚାହିଁଥାନ୍ତି। ସେମାନଙ୍କର ଶତ୍ରୁ ସର୍ବଦା ତାଙ୍କର କ୍ଷତି କରିବାକୁ ଚାହିଁଥାନ୍ତି, ଏବଂ ଆପଣଙ୍କର ଶତ୍ରୁ ଯିଏ ଆପଣଙ୍କର ବ୍ୟାପାରକୁ ବରବାଦ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବରବାଦ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କେବଳ ଏତିକି କରିବାର ଅଛି କି ଏହି ଗଛର ଯେଉଁ ବୀଜ ଅଛି ତାହାକୁ ଛିଣ୍ଡେଇ ନେଇ ଆସନ୍ତୁ। ଶନିବାର ଦିନ ଆପଣଙ୍କୁ ତୋଳିକି ଆଣିବାର ଅଛି ଏବଂ ଏହାକୁ ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଶନିଦେବଙ୍କର ମୂର୍ତ୍ତି ସାମ୍ନାରେ, ଶନିଦେବଙ୍କର ଫଟୋ ସାମ୍ନାରେ ବସି
ଆପଣଙ୍କୁ ଶନି ଚାଳିଶାର ପାଠ କରିବା ଦରକାର। ଏହି ପାଠ ଆପଣଙ୍କୁ 51 ଥର କରିବାକୁ ହେବ। ଯଦି ଆପଣ ଏମିତି କରୁଛନ୍ତି 51 ଥର ଶନି ଚାଳିଶା ପାଠ କରି ସେହି ଗଛର ବୀଜକୁ ଏକ ଲାଲ କପଡ଼ାରେ ବାନ୍ଧି ଏହାକୁ ଏମିତି ଜାଗାରେ ରଖନ୍ତୁ ଯେଉଁଠାକୁ କେହି ବି ଯିବା ଆସିବା କରୁନଥିବେ। ଦେଖିବେ ଆପଣଙ୍କର ଶତ୍ରୁ କେତେ ବି ଶକ୍ତିଶାଳୀ ହେଉ, କେତେ ବି ବଳବାନ ହେଉ, ଯିଏ ଆପଣଙ୍କୁ ବରବାଦ କରିବାକୁ ଚାହୁଁଛି ଓଲଟା ସେହି ଶତ୍ରୁର ବିନାଶ ହୋଇଯିବ। ଦ୍ୱିତୀୟରେ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବ୍ୟାପାରରେ ବୃଦ୍ଧି ହେଉ, ଆପଣ ଚାହୁଁଛନ୍ତି କି ଆପଣଙ୍କର ବ୍ୟାପାରରେ ଉନ୍ନତି ହେଉ, ତେବେ ଆପଣ ଶୁକ୍ରବାର ଦିନ ଏହି ଗଛର ବୀଜକୁ ଛିଣ୍ଡେଇ ଆଣିବାର ଅଛି, ଯାହାକୁ କେତେ ଲୋକ ଫୁଲ ବି ମାନିଥାନ୍ତି, ତାହାକୁ ତୋଳିକି ନେଇ ଆସନ୍ତୁ। ଶୁକ୍ରବାର ଦିନ ଯଦି ଆପଣ ଏହାକୁ ତୋଳି ଆଣନ୍ତି, ଲାଲ କପଡ଼ାରେ ଏହାକୁ ରଖି ଏହା ଉପରେ ଅଳ୍ପ ସିନ୍ଦୁର ରଖିଦିଅନ୍ତୁ, ଏହାପରେ ଏହାକୁ ବାନ୍ଧି ଦିଅନ୍ତୁ, ତାପରେ ଏହାକୁ ଆପଣଙ୍କର ବ୍ୟାପାର ସ୍ଥାନରେ ରଖିଦିଅନ୍ତୁ, ପଇସା ଡ୍ରରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ବ୍ୟାପାରରେ ବୃଦ୍ଧି ହେବା ଆରମ୍ଭ ହୋଇଯିବ, ଧନର କମି କେବେ ବି ହେବ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କର ପଛରେ ଭୂତପ୍ରେତ ଖରାପ ଆତ୍ମା ପଡ଼ି ରହିଛନ୍ତି, ଲୋକ ଚିନ୍ତିତ ହୋଇସାରିଛନ୍ତି କଳାତନ୍ତ୍ର ବିଦ୍ୟାରେ, ତ ଆପଣ ଏହି ଉପାୟ କରିନିଅନ୍ତୁ, କେବେ ବି ଆପଣଙ୍କର ଉପରେ ଭୂତପ୍ରେତ କଳାଜାତୁର ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କୁ କେବଳ ସୋମବାର ଦିନ ଏହି ଗଛର ମୂଳ ଛିଡ଼େଇ ଆଣିବାର ଅଛି, ମାନେ ଗଛକୁ ପୁରା ଉପାଡ଼ି ନେଇ ଆସନ୍ତୁ। ଏହାର ଯେଉଁ ମୂଳ ବା ଚେର ଅଛି ତାହାକୁ ଧୋଇଦିଅନ୍ତୁ। ଭଗବାନ ଭୋଳାନାଥଙ୍କ ମୂର୍ତ୍ତି ହେଉ ବା ଫଟୋ ହେଉ, ତାଙ୍କ ସାମ୍ନାରେ ବସି ଆପଣଙ୍କୁ 1001 ଥର ଓମ୍ ନମଃ ଶିବାୟ ଜପ କରିବାର ଅଛି। ଗୋଟିଏ ଚାନ୍ଦିର ତାବିଜରେ ଏହି ଚେରକୁ ପୁରାଇ ଆପଣ ଏହାକୁ ଧାରଣ କରନ୍ତୁ। କେତେ ବି ବଡ଼ କଳାଜାଦୁ ହେଉ, କେତେ ବି ବଡ଼ ଭୂତପ୍ରେତ ହେଉ, ସମସ୍ତେ ଆପଣଙ୍କର ପିଛା ଛାଡ଼ିଦେବେ। ଚତୁର୍ଥ ଉପାୟ, ଯଦି ଆପଣ କରିଦେବେ ତେବେ ଆପଣଙ୍କୁ ସମାଜରେ ମାନ ପ୍ରତିଷ୍ଠା ନିଶ୍ଚିନ୍ତ ମିଳିବ। ଯଦି ଆପଣ ତିଳକର ଧାରଣ କରିଥାନ୍ତି, ତ ଆପଣ ଗୋଟିଏ କଥା ଜାଣିନିଅନ୍ତୁ, ମଙ୍ଗଳବାରର ଦିନ ହୋଇଥାଏ ହନୁମାନଙ୍କ ଦିନ। ଏହି ଦିନ ଏହି ଗଛକୁ ଉପାଡ଼ି ନେଇ ଆସନ୍ତୁ ଏବଂ ଏହାର ମୂଳକୁ ଧୋଇକି ଶୁଖେଇ ଦିଅନ୍ତୁ। ଆପଣ ଯେଉଁ ବି ତିଳକ ଧାରଣ କରିଥାନ୍ତି ସେଥିରେ ଗୋଟିଏ ଚୁଟକି ଏହାର ପାଉଡ଼ର ପକାଇ ଦିଅନ୍ତୁ। ଆପଣ ଚାକିରି ପ୍ରାପ୍ତି ପାଇଁ ଯାଉଛନ୍ତି, ଆପଣ କମ୍ପିଟିସନ୍ ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ଆପଣ କୌଣସି ବ୍ୟାପାରର ମିଟିଂ ପାଇଁ ଯାଉଛନ୍ତି, ଆପଣଙ୍କର ମଙ୍ଗଳ ବହୁତ ଭଲ ହୋଇଯିବ। ଯଦି କୌଣସି ବ୍ୟକ୍ତିର ମଙ୍ଗଳ ଭଲ ସ୍ଥିତିରେ ରହିଯାଆନ୍ତି, ତ ମାନନ୍ତୁ ସେମାନଙ୍କର ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଏତିକି କରିବା ପରେ ଆପଣଙ୍କର ମଙ୍ଗଳ ବହୁତ ଭଲ ସ୍ଥିତିକୁ ଆସିଯିବେ। ଏହାଛଡ଼ା ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଛନ୍ତି ସେହି କାମ ଆପଣଙ୍କର ନିଶ୍ଚିନ୍ତ ହୋଇଯିବ, ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ମିଳିବ। ବନ୍ଧୁଗଣ, ଏହିସବୁ କଥା ଆପଣଙ୍କୁ କେହି ବି କହିବେ ନାହିଁ, ପରନ୍ତୁ ଆମ ଚ୍ୟାନେଲରେ ଏଥିପାଇଁ ଜଣାଉଅଛୁ କି ଆମ ଚ୍ୟାନେଲର ଗୋଟିଏ ଉଦ୍ଦେଶ୍ୟ ଜନହିତ ଏବଂ ଜନକଲ୍ୟାଣ। ଆମେ ଚେଷ୍ଟା କରୁଛୁ ଦେଶର ଲୋକଙ୍କୁ ସେହି କଥା ଜଣାଇବାକୁ ଯାହାକୁ ଲୋକମାନେ ଭୁଲି ସାରିଛନ୍ତି, କାହିଁକିନା ଆଜିର ଯୁଗରେ ଲୋକମାନେ ଏତେ ବିଜି ରହୁଛନ୍ତି କି ସେମାନେ ହିନ୍ଦୁ ପୁରାଣ ବିଷୟରେ ପଢ଼ିବା ଭୁଲିଗଲେଣି। କିନ୍ତୁ ଆମର ଚ୍ୟାନେଲ ପ୍ରତିଦିନ ଆପଣଙ୍କୁ ହିନ୍ଦୁ ପୁରାଣର ଏମିତି ବିଶେଷ କଥା ଜଣାଇବ ଯାହା ଆପଣଙ୍କୁ କେଉଁଠି ବି ଜାଣିବାକୁ ମିଳିବ ନାହିଁ। ଯେତେ ବି କ୍ରିୟା ଏବଂ ସାଧନା ଆପଣଙ୍କୁ ଜଣାଇଲୁ, ଏଥିରେ ଆପଣଙ୍କର ଗୋଟିଏ ଟଙ୍କା ବି ଖର୍ଚ୍ଚ ହେବନି, ପରନ୍ତୁ ଏହି ଉପାୟକୁ କରିବା ପରେ ଆପଣମାନେ 1,00,000 ଟଙ୍କାର ଫାଇଦା ପାଇପାରିବେ।